ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ଧାରାବାହିକରେ ଦେଖିବାକୁ ପାଇବେ ଯେ ଚିକି ରୋହିଙ୍କୁ କହିବେ, ଇଏ ଘର ଯେତେବେଳେ ମୋର ଆଉ ଖର୍ଚ୍ଚ ଯେତେବେଳେ ମୋର, ସଞ୍ଚୟ କଥା ତ ଟିକେ ଚିନ୍ତା କରିବି ନା। ଆଉ ଏମିତିରେ ବି ଗୋଟେ ନୂଆ ମେଡ୍ ଆଣିଲେ ଖର୍ଚ୍ଚ ବେଶୀ ହେଇଯିବ। ତୁ ତ ଖାଲିରେ ବସିଛୁ, କଣ କରିବି ତୁ? କଥାରେ ଅଛି ନା, ବସି ଖାଇଲେ ନଈ ବାଲିସରେ। ଆଉ ତୁ ତ ବସି ବସି ଖାଉଛୁ। ଶୁଣୁ, ବସି ବସି ଖାଇବା ଛାଡ ଆଉ ଟିକେ କାମରେ ମନ ଦେ। ଯା, ଆଉ ଇଭିନିଂ ପାଇଁ ସମସ୍ତଙ୍କ ପସନ୍ଦର ଖାଇବା ବନେଇବୁ। ଯାହାକୁ ଯୋଉଟା ପସନ୍ଦ ପଚାରି ବୁଝିବୁ ଯା। ଏହାପରେ ରୋହି କହିବ, ତୋ ମୁଣ୍ଡ ଖାଲି ଖରାପ ହେଇନି, ତୁ ନା ପାଗଳ ହେଇଯାଇଛୁ। କାହାକୁ କଣ କହୁଛୁ ଜାଣିପାରୁନୁ ବୋଧେ। ଚିକି କହିବେ, ତତେ କହୁଛି ରୁହି, ଯାହାର ଏ ଘରେ କିଛି ଔକାତ ନାହିଁ, ଖାଲି ଜବରଦସ୍ତ ଏଠି ପଡି ରହିଛି। ଆଉ ଯଦି ମୋ କଥା ନ ମାନିବୁ, ତାହେଲେ ବାଧ୍ୟ ହେଇ ମୁଁ ତତେ ଯିବା ରାସ୍ତା ଦେଖେଇଦେବି। ତୋ ଅସଲ ଜାଗା ଆଉ ଅସଲ ପରିଚୟ କୋଉଠି, ମୁଁ ତତେ ଆରାମରେ ବୁଝେଇଦେବି। କଣ କହୁଛୁ ତୁ? ଏଠୁ ବାହାରକୁ ନା ଏଠୁ କିଚେନକୁ ଯିବୁ? କଣ କହୁଛୁ କହ, କୋଉଠିକି ଯିବୁ? ଏହାପରେ ରୋହି ସେଠୁ ଚାଲି ଯାଇଥିବେ। ଏହାପରେ ଯଶୋଦା କହିବେ, ଚିକି, କଣ ହେଲା? ମୁଁ ତ କିଛି ବୁଝିପାରୁନି। ରୁହି ଏତେ ସହଜରେ ତୋ କଥା ମାନିଗଲା ନା ମୁଁ ସ୍ୱପ୍ନ ଦେଖୁଛି? ଚିକି କହିବେ, ନୋ ମମ୍, ଏକଦମ ସତ। ଏବେ ଚିକି ତା ଷ୍ଟାଇଲରେ ରୁହିକୁ ସଜା ଦେବ ଆଉ ପ୍ରତିଟି କଥାରେ ପ୍ରତିଶୋଧ ନବ।